ଅତୀତକୁ ଗ୍ରହଣ କରନ୍ତୁ, ବର୍ତ୍ତମାନକୁ ପରିଚାଳନା କରନ୍ତୁ ଆଉ ଭବିଷ୍ୟତ ଆଡ଼କୁ କଠିନ ପରିଶ୍ରମ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ କେମିତି ସରଳ ଆଉ ସୁନ୍ଦର ହୋଇଯିବ। ନିଜର ଦୁଃଖ ପାଇଁ କେବେ ବି ସଂସାରକୁ ଦୋଷ ଦିଅନ୍ତୁ ନାହିଁ। ନିଜର ମନକୁ ବୁଝାନ୍ତୁ, କାହିଁକି ନା ଆପଣଙ୍କ ମନର ପରିବର୍ତ୍ତନ ହିଁ ଆପଣଙ୍କ ଦୁଃଖର ଅନ୍ତ କରିପାରିବ। କହିବା ଲୋକଟା ବଡ଼ ହୁଏ ନାହିଁ, ସହିବା ଲୋକଟା ବଡ଼। ସହିବା ଲୋକଟା ସଦା ହସୁଥାଏ, ଆସିଲେ ବି ଯେତେ ଝଡ଼। ଶୁଣି ଶୁଣି ମନେ ରଖାଯାଇ ପାରୁଥିଲା ବୋଲି ପୁରାତନ ଅନେକ ଗ୍ରନ୍ଥର ଅନ୍ୟ ନାମ ଶ୍ରୁତି। ଶୁଣି ଶୁଣି ମଣିଷ ମୋକ୍ଷ ପାଇପାରେ ମଧ୍ୟ। ଯେତେବେଳେ ଜୀବନରେ ଖରାପ ସମୟ ଆସେ ସେତେବେଳେ ଭାଙ୍ଗି ପଡ଼ନ୍ତୁ ନାହିଁ। ଜୀବନକୁ ଦେଖେଇ ଦିଅନ୍ତୁ ଯେ ଆପଣ ବି ଦୁର୍ବଳ ନୁହନ୍ତି। ମଣିଷ ଯେତେ ବଡ଼ ହୋଇଥାଏ ନା କାହିଁକି, ସେ ଯଦି ଶିକ୍ଷିତ, ସଭ୍ୟ, ମାର୍ଜିତ ନୁହେଁ ତେବେ ଗନ୍ଧହୀନ ଫୁଲ ପରି ହୋଇଥାଏ। ବେଦ ପଢ଼ିବା ବହୁତ ସହଜ, କିନ୍ତୁ ଯେଉଁଦିନ ଅନ୍ୟର ବେଦନା ପଢ଼ିପାରିବେ ସେଦିନ ଭାବନ୍ତୁ ମଣିଷ ଜନ୍ମ ଆପଣଙ୍କର ସାର୍ଥକ ହୋଇଛି। ବିଶ୍ୱାସ କରିବାର ଅଛି ତ ପଶୁମାନଙ୍କୁ ବିଶ୍ୱାସ କରନ୍ତୁ, କିନ୍ତୁ 2 ସେକେଣ୍ଡରେ ମତ ପରିବର୍ତ୍ତନ କରୁଥିବା ମଣିଷଙ୍କୁ କେବେ ବିଶ୍ୱାସ କରନ୍ତୁ ନାହିଁ। ଖୁସି ମାଗିଲେ ମିଳେ ନାହିଁ, ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଆସିବ। କିନ୍ତୁ ଏ କଥା ମଣିଷ ବୁଝିକି ବି ଅବୁଝା ହୁଏ। ମିଛ ମରିଚିକା ପଛରେ ଧାଇଁ କଷ୍ଟକୁ ନିଜ ଆଡ଼କୁ ଟାଣି ଆଣେ। ଅତୀତକୁ ଗ୍ରହଣ କରନ୍ତୁ, ବର୍ତ୍ତମାନକୁ ପରିଚାଳନା କରନ୍ତୁ ଆଉ ଭବିଷ୍ୟତ ଆଡ଼କୁ କଠିନ ପରିଶ୍ରମ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ କେମିତି ସରଳ ଆଉ ସୁନ୍ଦର ହୋଇଯିବ। ନିଜର ଦୁଃଖ ପାଇଁ କେବେ ବି ସଂସାରକୁ ଦୋଷ ଦିଅନ୍ତୁ ନାହିଁ। ନିଜର ମନକୁ ବୁଝାନ୍ତୁ, କାହିଁକି ନା ଆପଣଙ୍କ ମନର ପରିବର୍ତ୍ତନ ହିଁ ଆପଣଙ୍କ ଦୁଃଖର ଅନ୍ତ କରିପାରିବ। କହିବା ଲୋକଟା ବଡ଼ ହୁଏ ନାହିଁ, ସହିବା ଲୋକଟା ବଡ଼। ସହିବା ଲୋକଟା ସଦା ହସୁଥାଏ, ଆସିଲେ ବି ଯେତେ ଝଡ଼। ଶୁଣି ଶୁଣି ମନେ ରଖାଯାଇ ପାରୁଥିଲା ବୋଲି ପୁରାତନ ଅନେକ ଗ୍ରନ୍ଥର ଅନ୍ୟ ନାମ ଶ୍ରୁତି। ଶୁଣି ଶୁଣି ମଣିଷ ମୋକ୍ଷ ପାଇପାରେ ମଧ୍ୟ। ଯେତେବେଳେ ଜୀବନରେ ଖରାପ ସମୟ ଆସେ ସେତେବେଳେ ଭାଙ୍ଗି ପଡ଼ନ୍ତୁ ନାହିଁ। ଜୀବନକୁ ଦେଖେଇ ଦିଅନ୍ତୁ ଯେ ଆପଣ ବି ଦୁର୍ବଳ ନୁହନ୍ତି। ମଣିଷ ଯେତେ ବଡ଼ ହୋଇଥାଏ ନା କାହିଁକି, ସେ ଯଦି ଶିକ୍ଷିତ, ସଭ୍ୟ, ମାର୍ଜିତ ନୁହେଁ ତେବେ ଗନ୍ଧହୀନ ଫୁଲ ପରି ହୋଇଥାଏ। ବେଦ ପଢ଼ିବା ବହୁତ ସହଜ, କିନ୍ତୁ ଯେଉଁଦିନ ଅନ୍ୟର ବେଦନା ପଢ଼ିପାରିବେ ସେଦିନ ଭାବନ୍ତୁ ମଣିଷ ଜନ୍ମ ଆପଣଙ୍କର ସାର୍ଥକ ହୋଇଛି। ବିଶ୍ୱାସ କରିବାର ଅଛି ତ ପଶୁମାନଙ୍କୁ ବିଶ୍ୱାସ କରନ୍ତୁ, କିନ୍ତୁ 2 ସେକେଣ୍ଡରେ ମତ ପରିବର୍ତ୍ତନ କରୁଥିବା ମଣିଷଙ୍କୁ କେବେ ବିଶ୍ୱାସ କରନ୍ତୁ ନାହିଁ। ଖୁସି ମାଗିଲେ ମିଳେ ନାହିଁ, ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଆସିବ। କିନ୍ତୁ ଏ କଥା ମଣିଷ ବୁଝିକି ବି ଅବୁଝା ହୁଏ। ମିଛ ମରିଚିକା ପଛରେ ଧାଇଁ କଷ୍ଟକୁ ନିଜ ଆଡ଼କୁ ଟାଣି ଆଣେ।